Pero merezco el Dr. Jaundizar. ¿Merech? ¡Ay, me ni pido! Morison, te quiero, morono, me que suene el sopno de quitar. ¡Debido al sopno! ¡Con basto de lo tanto! ¡Cara, ponto chai, le sopo, basto, lo sopno, ahora con basto, lo tanto! ¡Oh, al cabito, morono, me que ando, me que ando, me que ¡Qué aparato contra el Siddhartha! ¡Quito su cotado, murió Alpa!
କାହିଁକି ସେମାନଙ୍କ ଭଲ ପାଇବା ମଝିରେ ଏମିତି ବିଚ୍ଛେଦର ମେଘନା ତ ପାଚରି ଠିଆ କରେଇଦେଲ କେବଳ ଆତ୍ମସମ୍ମାନ ନିଃସ୍ୱାର୍ଥ ପର ଭଲ ପାଇବା ଆଗରେ ଆତ୍ମସମ୍ମାନ ମାନେ କଣ ଏତେ ବେଶୀ ଆମ ଭୁରି ଆଲଫା ସିଦ୍ଧାନ୍ତକୁ ହରେଇ ରାଜ ରାସ୍ତାରେ ଘୁରି ଘୁରି କାନ୍ଦିବ ପାଇଁ ରାଜ ରାସ୍ତାରେ ଘୁରି ଘୁରି କାନ୍ଦିବ ତୁ ସେ କଥା ଶୁଣିବାକୁ ଆଜି ସେ ଶୁଣନ୍ତି ସମୟ ଆସିଲେ ଠିକ ଶୁଣିବେ ଠିକ ବୁଝିବେ ସେତେବେଳକୁ ନେଳି ଗୁଡଟା କହୁରିକି କାହିଁକି ଲୋକ ପଠାଇ ମୋତେ ଏଠାକୁ ଦେଖେ ଜଣେ ଅଜଣା ଚାଉଳ ଭାତ ଖାଉଛି କିଛି ଜାଣିନି ବାପା ସେଇ ଗୋଟିଏ କଥା ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ସୁନା ଥାଳି କିଆରି ମୋ କାହାରିକୁ ଦେଇପାରିବି ମୋର କିନ୍ତୁ ସେ ଜମିଟା ଦରକାର ଆପଣଙ୍କର ଯାହା ହେଲା କାହିଁକି ମୋ ପୈତୃକ ସମ୍ପତ୍ତି ରହିଲେ ସେଇ ସୁନା ଖାଇବେ ତାକୁ ମୁଁ ଦାନ ଦେବ ଅନ୍ୟ ହସ୍ତାନ୍ତର କରିବି କେମିତି ମୋ କଥା ନ ରଖିଲେ ତମର ବହୁତ ଅସୁବିଧା ହବ ଆପଣଙ୍କର ଯାହା ଇଚ୍ଛା ତାହା କରିପାରନ୍ତି ହେଲେ ମୁଁ ଏବେ ବି କହୁଛି ସେ ସୁନା ଖାଲି ତିଆରି ମୋ କାହାରିକୁ ଦେଇପାରିବି ମୋହନଦାସ ଆପଣଙ୍କ ନାମ ଏଠି ଧମକରେ ରହିଯିବା ଲୋକ ନୁହଁ ଆଗରୁ କହିଛି ଏବେ କହୁଛି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋର ସୁନା ଥାଇ ତିଆରି ତୁମ କାହାରିକୁ ମୋର ହଉଛି ଗୋଟେ ଦେଶ
ଏକ୍ସଲେଣ୍ଟ ଚମତ୍କାର ଦୃଶ୍ୟ। ଯେଉଁ ରାଜ୍ୟ ଓଡ଼ିଶାରେ ଜଗନ୍ନାଥ ପୂଜା କରୁଛନ୍ତି ସେଇ ରାଜ୍ୟ ଓଡ଼ିଶାରେ ନାରୀ ଆଜି ବିପର୍ଯ୍ୟସ୍ତା। ଗାନ୍ଧୀଙ୍କର ସେଇ ନୀତି ନିୟମ ମାନି ଏଠି ସମସ୍ତେ ଯୁକ୍ତ ହେଲେ ମୁଁ ଆଜି ମୁଁ ଆସିଲେ ଆପଣଙ୍କ ଭଳି ମହାମାନୀ ଦୁର୍ଯ୍ୟଧନର କୀର୍ତ୍ତି କଳାପ ଦେଖିଥାନ୍ତି ସ୍ୱାଧୀନତା ଦିବସରେ ପବିତ୍ର ସକାଳରେ ଦେଶ ସାରା ଜୟ ଜବାନ ଜୟ କିଷାନ ମନ୍ତ୍ର ପଡି ଚହଳ ପକାଉଥିବା ଅବସ୍ଥାରେ ଆପଣ ଆପଣ ଖଣ୍ଡିଆ ଭୂତ ହେଇ ନିରିଆ ଝିଅକୁ ଟଣା ଉତଳା କରୁଛନ୍ତି। ଆପଣଙ୍କୁ ଲଜ୍ଜା ଲାଗୁନି ଭାଇ? ନିରିଆ ଝିଅଟା ଶ୍ରାବଣରେ ଭିଜୁଥିବା ଅବସ୍ଥାରେ ଆପଣ ଆପଣ କାମ ନିଆରେ ହୁଇ ଯାଉଛୁ। ମୋତେ ଭ୍ରମଣ କରୁଛୁ ଭାଇ, ମତେ ଏତିକି ଦୁଃଖ ଲାଗୁଛି। ମୁଁ ରାମରାଜ୍ୟ କରିବାର ସ୍ୱପ୍ନ ଦେଖି ଦରିଦ୍ର ନାରାୟଣଙ୍କ ସେବା କରିବାକୁ ଆଗେଇ ଆସୁଥିବା ବେଳେ ଆପଣ ଆପଣ ଡେଭିଲ ରାବଣ ସାଜି ସୀତାହରଣ କରୁଛନ୍ତି। ସୀତାହରଣ ସତ କଥା କହେ ଭାଇ, ମୁଁ ସେଟା ସେ ମହାଭାରତର ଅସ୍ତ୍ରହରଣ ପର୍ବଟା ଦେଖିଲି। ହେଲେ ମୁଁ ନିଜେ ଦେଖୁଛି ମୋ ବର ଭାଇ କରୁଥିବା ବସ୍ତ୍ରହରଣ। ମତେ କହିବା ପାଇଁ କିନ୍ତୁ ସେ ବେକାର ମଣିଷ ସିନା ବସ୍ତ୍ର ପିନ୍ଧି ଶିଖିଲି, ହେଲେ ତାର ନଗ୍ନ ତାକୁ ସେ ଭୁଲି ପାରି। ତାର ପ୍ରମାଣ ସ୍ୱରୂପ ହେଉଛନ୍ତି ମୋର ଏଇ ବଡ଼। ମୋହନ ଦାସ ତୁମ ପାଖରେ ସବୁଦିନ ପାଇଁ ରହିଗଲା ବାବୁ।
সবুজের ভাই জরুরি এই বাবু তুমি মহিষ নুহ বাবু তুমি হেউছ সাক্ষাৎ দেব তেমন আজি গরিব মোহন দত্ত কিছু লাগাইনি এটি বসলো মতো বাইক